ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବିଚିତ୍ରାନନ୍ଦ ବିଶୋଇ ଅଗରବତୀ ଆଣ୍ଡ କେମିକାଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ଆଜିର ଭିଡ଼ିଓଟି କରିବାର କାରଣ ହେଉଛି ଅଗରବତୀ ମେସିନ୍ ଯଦି ଆପଣ ନୂଆ କିଣିବାକୁ ଯାଉଛନ୍ତି କି କୌଣସି କମ୍ପାନୀ ସହିତ ଯୋଗାଯୋଗ କରିଛନ୍ତି ମେସିନ୍ କିଣିବେ ବୋଲି, ତାହେଲେ କେମିତି ଆପଣ ଓରିଜିନାଲ ମେସିନ୍ କିଣିପାରିବେ। ହଂଟନ ଭିଏତନାମ କହିକିରି ଆପଣଙ୍କୁ ଡୁପ୍ଲିକେଟ୍ ମେସିନ୍ ଧରେଇ ଦଉଛନ୍ତି। କୋଉମାନେ ଧରୁଛନ୍ତି ତାର ମୁଁ ତାକୁ ମୁଁ ଏକ୍ସପ୍ଲେନେସନ ଆପଣ ଦେଇପାରିବିନି, କିନ୍ତୁ ଆପଣ ଏଇ ଭିଡିଓଟି ଦେଖିକିରି ଆପଣ ଓରିଜିନାଲ ବିଷୟରେ ଜାଣିପାରିବେ ଏବଂ ଓରିଜିନାଲ ମେସିନରେ କିଣିକିରି ଆପଣ ବିଜନେସ ଆରମ୍ଭ କରିପାରିବେ ଆଉ ଲାଭବାନ ମଧ୍ୟ ହେଇପାରିବେ। ଯୋଉଟା ଭିଏତନାମ କହିକି ଆପଣଙ୍କୁ କପି ମଡେଲ ଧରେଇ ଦଉଛନ୍ତି, ଆଜ୍ଞା ସେ କପି ମଡେଲରୁ ଆପଣ ମଧ୍ୟ ବଞ୍ଚିତ ହେଇପାରିବେ। ଚାଲନ୍ତୁ ଏ ଭିଡିଓଟି ଦେଖନ୍ତୁ ଏବଂ ନିଜେ ଏହାର ଦେଖି ଚାହିଁକି ପରଖିକିରି ଆପଣ ମଧ୍ୟ ନିଜେ ମେସିନଟି କିଣିପାରିବେ। ଆଜ୍ଞା ମୋର ଏତିକି ଆପଣ ମାନଙ୍କୁ ଅନୁରୋଧ, ଯୋଉଠି ବି ଆପଣ ମେସିନ କିଣୁଛନ୍ତି ଆପଣ ଓରିଜିନାଲି ହିଁ ହଂଟନ ମେସିନ କିଣନ୍ତୁ। ବହୁତ କମ ସମୟ ଭିତରେ ଆପଣ ପ୍ରଡକ୍ସନ ଭଲ ହବ। ଆଉ ଆପଣ ଯୋଉ ମନସ୍ଥ କରିଛନ୍ତି ଯେ ଧୂପକାଠି ମେସିନ ଭଲ ନୁହଁ, ଚାଲୁନି, ସେଟା ଆଜ୍ଞା ଡୁପ୍ଲିକେଟ ମେସିନ କିଣିକିରି ହିଁ ଆପଣ ହଇରାଣ ହଉଛନ୍ତି। ସବୁବେଳେ ଓରିଜିନାଲ ମେସିନ କିଣନ୍ତୁ ଆଉ ମୋ ମତରେ ଆପଣ ଡେଭଲପ ମଧ୍ୟ କରିପାରିବେ ଆଉ ବିଜନେସ ଟାକୁ ମଧ୍ୟ ଆଗକୁ ବଢେଇ ପାରିବେ। ଆପଣ ନିଜେ ଭାଙ୍ଗିବେନି କି ଅନ୍ୟ କୌଣସି ଭାଙ୍ଗିବାକୁ ଦେବେନି। ସବୁବେଳେ ଓରିଜିନାଲ ଜିନିଷ କିଣନ୍ତୁ। ଆପଣ ତ ଓରିଜିନାଲ ପଇସା ଦଉଛନ୍ତି ନା, ଓରିଜିନାଲ ଜିନିଷ କିଣିବାର ଅସୁବିଧା କଣ ଅଛି? ତାହେଲେ ଜିନିଷଟା ଜାଣିଥିଲେ ହିଁ ଆପଣ ଓରିଜିନାଲ ମେସିନ ହିଁ କିଣିବେ। ତାହେଲେ ଚାଲନ୍ତୁ ଏ ଭିଡିଓଟି ଆମେ ଦେଖିନେବା ଯେ ଓରିଜିନାଲ ଆଉ ଡୁପ୍ଲିକେଟ ରେ ଫରକ କଣ ରହୁଛି।